କ'ଣ ହେଇଛି? ଏଠି ବସିକି ଲୁଚି ଲୁଚି କାନ୍ଦୁଛ? ନାଇଁ ମତେ କହିବନି? ତମକୁ କହିବିନି ତ ଆଉ କହିବି କାହାକୁ? ଜାଣିଛ, ଆଜି ମୋ କାମରୁ ଫେରିଲା ବେଳେ ଜଣେ ଲୋକ ପଚାରିଲା ତୁମର କେତୋଟି ପୁଅ ଝିଅ? ମୁଁ ବି ତାକୁ ସିଧା ସିଧା କହିଦେଲି ମୋର 2ଟା ଝିଅ। ହେଲେ ସେ ମୋର 2ଟା ଝିଅ ଶୁଣିକି କ'ଣ କହିଲା ଜାଣିଛ? ଏଇ ଆରେ ତୁ ଏତିକି ଟଙ୍କାରେ ଚଳୁଛୁ କେମିତି? ଏତିକି ଟଙ୍କାରେ ପୁଣି ପରିବାର ପୋଷୁଛୁ କେମିତି? ତାପରେ 2ଟା ଝିଅ ବାହା କରିବୁ କେମିତି? ମୁଁ ବି ତାକୁ କିଛି ଉତ୍ତର ନ ଦେଇ ପଳେଇ ଆସିଲି। ଆଉ ଆସିଲା ପରେ ଏଇଠି ବସିକି ଆଖିରୁ ଲୁହ ଗୁଡ଼ା ଝରଝର ହେଇକି ଝରି ପଡ଼ୁଛି।